पीडीएस चावल मिलला प्लास्टिक चावल असाधु अधिकारी एवं मिलर्सक मध्यरे मधु चंद्रिका चावल अपमिश्रित करी कोटि कोटि टंका हड़प अभियोग बळि पडुचंती गरीब हिताधिकारी कोरापुट जिला कोटपाड़ ब्लक रु आसिला सांघातिक चित्र कोटपाड़ ब्लक रे खाद्य और जोगाण विभाग द्वारा दि जाऊथुवा पीडीएस चावल रु मिलुची प्लास्टिक चावल नमूना एभळि सांघातिक अभियोग करिचंती उपभोक्ता ଆଜ୍ଞା ମିଶା ସପ୍ଲାଇ ମିଶା ଆଣି ଆସିକିରି କେବେ ଦେଖୁନାହିଁ ଇନକ୍ୱାରି କରୁନାହିଁ କ'ଣ ବୋଲିକରି ଏଠି ସବୁ ଫ୍ରିରେ ଦେଉଛନ୍ତି ବୋଲିକି ତ ଚାଉଳ ଟଙ୍କା ଚାଉଳ ବୋଲିକି ନେଇଯାଉଛନ୍ତି ଟିକେ ଅଟାଳିଆ ହେଇଯାଉଛି ଭାତ ଆଉ ତାକୁ ପାଣିରେ ପକାଇଲେ ପୁରା ବଥରିକି ଭାତ ପୁରା ହେଇଯାଉଛି ଯେ ସେଇଟା ମିକ୍ସିଂ ହେଇକି ଫୁଟିଲେ ପୁରା ଅଟାଳିଆ ହେଇକିରି ଖାଇବାକୁ ବି ଇଚ୍ଛା ଲାଗୁନି ଦେଖିଲେ ଭଲ ଲାଗୁନି ଆଉ ଛୁଇଁଲେ ବି ପୁରା ଅଟା ଅଟା ଲାଗୁଛି ସରୁ ସରୁ ହେଇକି ସେ ଚାଉଳ ବାହାରୁଛି ଛିଣ୍ଡା ପାଣିରେ ପଡ଼ିଲେ ଉପରକୁ ଆସୁଛି ତାପରେ ଛିଣ୍ଡା ସନ୍ଦେହ ହେଉଛି ପ୍ଲାଷ୍ଟିକ ଚାଉଳ ହେଇଥିବ ବୋଧେ କେବଳ ଗୋଟିଏ ସ୍ଥାନରେ ନୁହେଁ କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ମିଳିଛି ଏହି ଚାଉଳର ନମୁନା କରୋନା କାଳରେ ଗରିବ ଜନତା ରୋଜଗାର ହରାଇ ଦିନକୁ ଦୁଇ ମୁଠା ଖାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଚାଉଳରେ ଜୀବନ ବଞ୍ଚୁଛନ୍ତି ଗରିବ ଲୋକ କିନ୍ତୁ ବିଡ଼ମ୍ବନାର ବିଷୟ ଏହି ବିପତ୍ତି କାଳରେ କିଛି ଅସାଧୁ ଅଧିକାରୀ ଓ ମିଲର୍ସ ଚାଉଳ ଅପମିଶ୍ରିତ କରୁଥିବା ଅଭିଯୋଗ ଆସିଛି ଏଥିରେ କୋଟି କୋଟି ଟଙ୍କା ହଡ଼ପ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ମାନବ ସମାଜରେ ରହି ଲୋକର ଭଲ ଚିନ୍ତା କରିବା ଦୂରର କଥା କିନ୍ତୁ କିଛି ଅସାଧୁ ବ୍ୟବସାୟୀ କିମ୍ବା ଅସାଧୁ ମାନେ ବ୍ୟକ୍ତି ପ୍ଲାଷ୍ଟିକ ନିର୍ମିତ ଚାଉଳ PDS ଚାଉଳରେ ମିଶାଇକରି ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ମୁଁ ଶୁଣିଲା ପରେ ଏହା ବହୁତ ମାନେ ପରିତାପର ବିଷୟ ଏହା କହି ହେବନି ଆଜ୍ଞା ଯେହେତୁ ବାହାରୁ ଆସିଛି ଆମେ କହିପାରିବୁନି ଯେ କିଏ କରିଛି ବର୍ତ୍ତମାନ ଆପଣଙ୍କ ଥ୍ରୁରେ ହିଁ ଆସିଛି ପବ୍ଲିକରୁ ଆସିଛି କି କେଉଁଠୁ ଆସିଛି ମୁଁ ବି କହିପାରିବିନି ନା ଏବେ ଚାଉଳ ଅପମିଶ୍ରଣ ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ହିତାଧିକାରୀ ଏହି ଦୁର୍ନୀତି ପଛରେ ଥିବା ଅସାଧୁ ଅଧିକାରୀ ଓ ମିଲର୍ସଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା କୋରାପୁଟ କୋଟପାଡ଼ରୁ ଥବିର ସମନ୍ତଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍